ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବା ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ 44% ବୃଦ୍ଧି ହୋଇଛି। ଗତକାଲି ରାଜ୍ୟରେ 34 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ରାଜ୍ୟରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ସଂକ୍ରମଣ ତାଲିକାରେ ଯୋଡ଼ି ହେବାରେ ଲାଗିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଆଉ 49 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ 18 ବର୍ଷରୁ କମ୍ 5 ଜଣ ପିଲା ରହିଛନ୍ତି ଯେଉଁମାନେ କି ଟିକା ନେଇନାହାନ୍ତି। ସେପଟେ ଦେଶରେ ପୁଣି ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 50% ବଢ଼ିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରୁ 3016 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 6 ମାସରେ ଏହା ସର୍ବାଧିକ ସଂକ୍ରମଣ ଅଟେ। ସୂଚନାଯୋଗ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ସବୁ ସରକାରୀ ଡାକ୍ତରଖାନାରେ ପ୍ରସ୍ତୁତି ପାଇଁ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ, ଆର୍ଜିଏଚ୍ର ନିର୍ଦ୍ଦେଶକ, ସବୁ CDMO ଏବଂ ସମସ୍ତ ସରକାରୀ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। କଟକ SC ମେଡିକାଲ କଲେଜ, ବ୍ରହ୍ମପୁର MKCG ମେଡିକାଲ କଲେଜ, ବୁର୍ଲା ଭୀମସାର, କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ କୋଭିଡ୍ ପାଇଁ ସର୍ବନିମ୍ନ 20 ବେଡ୍ ସହ 2 ICU ପ୍ରସ୍ତୁତ ରଖିବେ। ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଇସୋଲେସନ ପାଇଁ 10 ବେଡ୍ ସହ ଆନୁଷଙ୍ଗିକ ବ୍ୟବସ୍ଥା ରହିବ। ଆବଶ୍ୟକ ସ୍ଥଳେ କୋଭିଡ୍ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ସମସ୍ତ ଆବଶ୍ୟକ ଭିତ୍ତିଭୂମି ଓ ବେଡ୍ ସହ କୋଭିଡ୍ ଏମର୍ଜେନ୍ସି ବ୍ଲକ୍ ପ୍ରସ୍ତୁତ ରହିବ। ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ୍ ପାଇଁ 6 ସ୍ୱତନ୍ତ୍ର ବେଡ୍ ରହିବ। ଅକ୍ସିଜେନ୍ କନ୍ସେଣ୍ଟ୍ରେଟର, ଅକ୍ସିଜେନ୍ ସିଲିଣ୍ଡରକୁ ପ୍ରସ୍ତୁତ ରଖାଯିବ। କୋଭିଡ୍ ସଂକ୍ରମଣ ବଢ଼ିଲେ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରାଯିବ। ସମସ୍ତ ମେଡିକାଲ କଲେଜ ଓ ମେଡିକାଲରେ ଫିଭର କ୍ଲିନିକ୍ ସହ କୋଭିଡ୍ ଟେଷ୍ଟିଂ ସୁବିଧା ରହିବ। କୋଭିଡ୍ ମୁକାବିଲାର ପ୍ରସ୍ତୁତି ନେଇ 10 ଓ 11 ତାରିଖରେ ମକ୍ଡ୍ରିଲ୍ କରାଯିବ। ଆବଶ୍ୟକୀୟ ଔଷଧ, ବେଡ୍, ICU ବେଡ୍, ମେଡିକାଲ ଉପକରଣ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ କୋଭିଡ୍ ସ୍ଥିତିର ସମୀକ୍ଷା କରି ରାଜ୍ୟମାନଙ୍କୁ ସତର୍କ କରିଛି। କୋଭିଡ୍ ପରିଚାଳନା ଓ ଟିକାକରଣ ପାଇଁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ପଜିଟିଭ୍ ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ ସହ ଆର୍ଟିଫିସିଆଲ୍ ଟେଷ୍ଟ ବୃଦ୍ଧି କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।